ହ୍ୟାଲୋ ପିଲାମାନେ, କ୍ଲାସ୍ 8 ପିଲାମାନେ, ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ହେଲା। ଯେଉଁମାନେ ଚ୍ୟାନେଲରେ ଜଏନ୍ ହେଉଛ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତମ ପାଖରେ ଯାଇ ପହଞ୍ଚି ପାରିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ତମର ଯୋଉ ପଢୁଥିଲେ ଅଣୁଜୀବ ଜଗତ, ସେ ଅଣୁଜୀବ ଜଗତର ଆଜି ଆମେ କ'ଣ କରିବା ନା ପାର୍ଟ ନମ୍ବର 3 କ୍ଲାସ୍ କରିବା। ଠିକ ଅଛି ପିଲାମାନେ? ତ ଚ୍ୟାନେଲକୁ ଯେଉଁମାନେ ପିଲାମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚି ପାରିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଆଜି ଆମେ ପିଲାମାନେ ଚେଷ୍ଟା କରିବା ଆକୁ ସାରିଦେବା ପାଇଁ। ହେଲା, ତିନିଟା କ୍ଲାସ୍ ନେଲେଣି। ଓକେ, ଯେଉଁମାନଙ୍କର ପିଲାମାନେ ନୋଟ୍ସ ଦରକାର, ସେମାନେ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ। ହେଲା, ଆଉ ମୁଁ ତମକୁ ହ୍ୱାଟ୍ସଆପ୍ କଲେ ତମକୁ ଡାଇରେକ୍ଟ ବିଲକୁଲ ଫ୍ରି ଅଫ୍ କୋଷ୍ଟରେ ମୁଁ ତମକୁ ନୋଟ୍ସ ଗୁଡ଼ିକ ପ୍ରୋଭାଇଡ କରିଦେବି। ଠିକ ଅଛି ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସର୍ବବୃହତ କୋଷ କାହାର ଅଛି କହିପାରିବ ନା? ସର୍ବବୃହତ କୋଷ ଅଛି ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀ ଦେଖିଛ? ସେ ଓଟ ପକ୍ଷୀର ଅଣ୍ଡାଟା ହଉଛି ସବୁଠୁ ସର୍ବବୃହତ କୋଷ। ହେଲା, ତାର ବ୍ୟାସ ପାଖାପାଖି ହଉଛି 130 ମିଲିମିଟରରୁ 170 ମିଲିମିଟର। ମନରେ ରଖିବ। ହେଲା, ତାହେଲେ ଓଟ ପକ୍ଷୀର ଅଣ୍ଡାର ବ୍ୟାସଟା କେତେ ନା 130 ମିଲିମିଟରରୁ 170 ମିଲିମିଟର। ହେଲା, ଆଉ ଇଏ ହଉଛି ସର୍ବବୃହତ କୋଷ। ବୁଝିହେଲା? ଆଚ୍ଛା, ଦେଖିବା ଆସ ପିଲାମାନେ, ବର୍ତ୍ତମାନ ପଢିବା ଫୁଲ୍ଡ ସ୍କୁପ୍ କହିଲେ କଣ ବୁଝିବ। ଫୁଲ୍ଡ ସ୍କୁପ୍ କଣ ନା ଦେଖ, ବୈଜ୍ଞାନିକ ମାନେ କଣ କରିଛନ୍ତି ଏବେ କମ ମୂଲ୍ୟରେ ଆଉ କମ ସମୟରେ, ହେଲା, କମ ମୂଲ୍ୟରେ ଆଉ କମ ସମୟରେ ଭାଙ୍ଗି ହେଇ ରଖାଯାଇ ପାରୁଥିବା କାଗଜ ତିଆରି ମାଇକ୍ରୋସ୍କୋପ ତିଆରି କରିଛନ୍ତି, ଯାହାକୁ ଆମେ ଫୋଲ୍ଡ ସ୍କୁପ୍ ବୋଲି କହିଥାଉ। ଜାଣି ହେଲା ନା ଫୋଲ୍ଡ ସ୍କୁପ୍ କଣ? ଫୋଲ୍ଡ ସ୍କୁପ୍ ହଉଛି ମାନେ ଯେମିତି ତମର ଫୋଲ୍ଡେବୁଲ ବାଲା ଛତା ଯେମିତି ବ୍ୟବହାର କରୁଛ, ମନେ ଅଛି ନା? ଫୋଲ୍ଡେବୁଲ ବାଲା ଛତା ଯେମିତି ତମେ ୟୁଜ କରୁଛ, ଠିକ ସେଇଭଳିଆ ଫୋଲ୍ଡ ସ୍କୁପ୍ ହଉଛି ସେଇଭଳିଆ ମାଇକ୍ରୋସ୍କୋପ। ମାଇକ୍ରୋସ୍କୋପ କୁ କାଗଜ ତିଆରି ଜିନିଷ ଗୋଟେ ତିଆରି କରାହେଇଛି, ତ ସେଇଟାକୁ ୟୁଜ ଯୋଉ କରାହଉଛି ତାକୁ କୁହାଯାଉଛି ଫୋଲ୍ଡ ସ୍କୁପ୍ ବୋଲି କୁହାହଉଛି। ହେଲା, ଏବେ ଆସି ଜାଣିବା ଭୂତାଣୁ ବିଷୟରେ ଜାଣିବା। ଭୂତାଣୁ କଣ? ଭୂତାଣୁକୁ ଇଂରାଜୀରେ କୁହାଯାଏ ଭାଇରସ ପିଲାମାନେ। ହେଲା, ଭୂତାଣୁକୁ ଇଂରାଜୀରେ କଣ କୁହାଯାଏ? ଭାଇରସ। ତମେ ସବୁ ଶୁଣିଥିବ ନା ସବୁ ରେଟ୍ରୋ ଭାଇରସ ନା ସବୁ ଶୁଣିଥିବ। ହେଲା, ରେଟ୍ରୋ ଭାଇରସ ଆଉ ବିଭିନ୍ନ ପ୍ରକାର ଭାଇରସର ନାଁ ସବୁ ଶୁଣିଥିବ। ଏଇ ଭାଇରସ ମାନେ ପିଲାମାନେ କଣ କରନ୍ତି ନା ହଉଛି ଜୀବ ଶରୀରର ଆରବିସି ଭିତରେ ତାଙ୍କର ପ୍ରବେଶ କରିକି ନିଜର ବଂଶ ବିସ୍ତାର କରନ୍ତି। କାହା ଭିତରେ ପ୍ରବେଶ କରିକି ନା ଜୀବ ଶରୀରର ଆରବିସି ଭିତରେ, ଯେଟା ତମେ କହୁଛ ରେଡ ବ୍ଲଡ କର୍ପସ୍କଲ। ଠିକ ଅଛି, ରେଡ ବ୍ଲଡ କର୍ପସ୍କଲ ମାନେ ଲୋହିତ ରକ୍ତ କଣିକା ମଧ୍ୟରେ ଏମାନେ ପ୍ରବେଶ କରିକି ନିଜର ବଂଶ ବିସ୍ତାର କରନ୍ତି। ହେଲା, ଆଉ ଏଗୁଡିକ ମାନେ ଆଙ୍କୁ ମାରିବା ଅର୍ଥ ମାନେ ନିଜ ଜୀବକୋଷକୁ ନଷ୍ଟ କରିବା। ତେଣୁ ଭୂତାଣୁ ହଉଛି ଗୋଟେ ଡିଆଁ ରୋଗ। ବୁଝିହେଲା? ଭୂତାଣୁ ଗୋଟେ ଡିଆଁ ରୋଗ, ତେଣୁ ଆଠାରୁ ସବୁବେଳେ ଦୂରେଇକି ରହିବା ପାଇଁ ଚେଷ୍ଟା କରିବ। ହେଲା, ଦେଖ ସେ କହୁଛି ଭୂତାଣୁ ଗୁଡ଼ିକ ଅତି କ୍ଷୁଦ୍ର ଓ ଅଣକୋଷୀୟ। ଭୂତାଣୁ ଗୁଡ଼ିକ ଜୀବନ୍ତ କୋଷରେ ପ୍ରବେଶ କଲେ ସଂଖ୍ୟାରେ ବହୁ ଗୁଣିତ ହୁଅନ୍ତି। ଧର ଗୋଟେ ଯଦି ପ୍ରବେଶ କରିଥିବ ନା, ସେ ଲକ୍ଷ ଲକ୍ଷ ଭୂତାଣୁ ତମର ତିଆରି ହେଇଯିବ। ବୁଝିହେଲା? ଭୂତାଣୁ ସବୁବେଳେ ତାର ମାନେ ଇଏଟା ବଦଳଉଥାଏ। ବୁଝିହେଲା? ଗୋଟେ ତା ରୂପକୁ ସବୁବେଳେ ଚେଞ୍ଜ କରୁଥାଏ। ଭୂତାଣୁ କେବେ ଗୋଟେ ସ୍ପେସିଫିକ ରୂପରେ ସେ ରହିପାରେନି। ହେଲା, ତା ରୂପ ସବୁବେଳେ ଚେଞ୍ଜ କରି ଚାଲେ। ଏମାନେ ଉଦ୍ଭିଦ, ପ୍ରାଣୀ କିମ୍ବା ବୀଜାଣୁ କୋଷକୁ ସଂକ୍ରମିତ କରିପାରନ୍ତି ଓ ରୋଗ ସୃଷ୍ଟି କରନ୍ତି। ଜାଣିହେଲା? ତମର ଉଦ୍ଭିଦ ହଉ, ପ୍ରାଣୀ ହଉ କି ବୀଜାଣୁ ହଉ, ତାଙ୍କ କୋଷକୁ ଏମାନେ ସଂକ୍ରମିତ କରିପାରନ୍ତି ଆଉ ରୋଗ ସୃଷ୍ଟି କରିପାରନ୍ତି। ଠିକ ଅଛି? ଆଚ୍ଛା, ଏମାନେ ବହୁତ ମାରାତ୍ମକ ଅଟନ୍ତି। ହେଲା, ଆସ ଏବେ ଜାଣିବା ପିଲାମାନେ ଯେ ପରିବେଶ ସ୍ୱଚ୍ଛ ରଖିବାର ଅଣୁଜୀବ ମାନଙ୍କର ପ୍ରମୁଖ ଭୂମିକା କଣ ଅଛି। ପିଲାମାନେ, ବହି ଟିକେ ଡିଟେଲି ପଢିବ। ମୁଁ ତମକୁ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସେଗୁଡାକ ଖାଲି ନୋଟ୍ସ ବନେଇ ଆଣିଛି। ହେଲା, ଓକେ, ଦେଖ, ପରିବେଶ ସ୍ୱଚ୍ଛ ରଖିବାରେ ଅଣୁଜୀବ ମାନଙ୍କର ପ୍ରମୁଖ ଭୂମିକା ଯେଇଟା କରୁଛୁ ଆମେ, ଅଣୁଜୀବ ଗୁଡ଼ିକ ଆମର କଣ ଉପକାର କରୁଛନ୍ତି? ଉପକାର କରୁଛନ୍ତି, ଅଣୁଜୀବ ଗୁଡ଼ିକ ଆମର କଣ ଉପକାର କରୁଛନ୍ତି ସେଇ ବିଷୟରେ ଆମେ ଦେଖିବା। ଦେଖ ପିଲାମାନେ, ସେ କହୁଛି ଯେ ହଉଛି କବକ ଓ ବୀଜାଣୁ ପରି କେତେକ ଅଣୁଜୀବ, ହେଲା, କବକ ଆଉ ବୀଜାଣୁ ପରି କେତେକ ଅଣୁଜୀବ ଉଦ୍ଭିଦର ବର୍ଜ୍ୟବସ୍ତୁ ଉପରେ କାର୍ଯ୍ୟ କରନ୍ତି। ଉଦ୍ଭିଦର ବର୍ଜ୍ୟବସ୍ତୁ ଉପରେ କାର୍ଯ୍ୟ କରନ୍ତି ଓ ଧୀରେ ଧୀରେ ଏହାକୁ ସରଳ ପୋଷକ ତତ୍ତ୍ୱରେ, ହେଲା, ଭରପୁର ପଦାର୍ଥରେ ପରିଣତ କରିପାରନ୍ତି। ହେଲା, ପୋଷକ ତତ୍ତ୍ୱରେ ପରିଣତ କରି। ଏ ଯୋଉ ଖତ ଯୋଉ ତିଆରି ହଉଛି, ସେଟା କାହା ପାଇଁ ହଉଛି କି? ଏଇ ଅଣୁଜୀବ ମାନଙ୍କ ପାଇଁ ହଉଛି। ହେଲା, ତାହେଲେ ପ୍ରାକୃତିକ ଉପାୟରେ ତିଆରି ହେଇଥିବା ଏପରି ପଦାର୍ଥକୁ ଆମେ ସାଧାରଣତଃ ଖତ ବା ମ୍ୟାନ୍ୟୁର ବୋଲି କହିଥାଉ। କଣ କହିଥାଉ? ଖତ ବା ମ୍ୟାନ୍ୟୁର ବୋଲି କହିଥାଉ। ହେଲା, ଅଣୁଜୀବ ମାନେ ମୃତ ପ୍ରାଣୀଙ୍କ ଶରୀରକୁ ବିଘଟିତ କରନ୍ତି। ଯେତେ ସବୁ ତମର ମୃତ, ଗଳିତ, ପଚାସଡା, ହେଲା, ଏଇ ସବୁ ଜିନିଷର ସେମାନେ ନିଜର ବଂଶ ବିସ୍ତାର କରନ୍ତି। ହେଲା, ଆଉ ପରିବେଶକୁ ମଧ୍ୟ ସୁରକ୍ଷା ରଖିବାରେ ବା ପରିବେଶକୁ ସଫା କରିବାରେ ଏମାନେ ବହୁତ ସାହାଯ୍ୟ କରନ୍ତି। ହେଲା, ଅଣୁଜୀବ ମାନେ ବର୍ଜ୍ୟ ପଦାର୍ଥର ପୁନଃଚକ୍ରଣ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ଯେତେ ସବୁ ବର୍ଜ୍ୟ ପଦାର୍ଥ ଅଛି, ତାକୁ ଆଉ ଥରେ ତାକୁ କେନ ବ୍ୟବହାର କରିହବ, ତ ତା ପାଇଁ ବି ମଧ୍ୟ ଏମାନେ ସାହାଯ୍ୟ କରନ୍ତି। ହେଲା, ଜୈବ ଗ୍ୟାସର ଉତ୍ସ ରୂପେ ମଧ୍ୟ ଅଣୁଜୀବକୁ ବ୍ୟବହାର କରାଯାଉଛି। ଜୈବ ଗ୍ୟାସର ଉତ୍ସ ରୂପେ କାହାକୁ ବ୍ୟବହାର କରାଯାଉଛି? ଅଣୁଜୀବକୁ। ହେଲା, ମିଥେନ ଯୋଉ ଗୋଟେ ଜୈବ ଗ୍ୟାସ, ତାକୁ ତମର ଗୋଟେ ବ୍ୟାକ୍ଟେରିଆ ଅଛି, ତା ନାଁ ହଉଛି ମିଥାନୁଜେନ। କିଏ ସେ ବ୍ୟାକ୍ଟେରିଆର ନାଁ? ମିଥାନୁଜେନ। ସେଇ ମିଥାନୁଜେନ ନାମକ ବ୍ୟାକ୍ଟେରିଆ ମିଥେନକୁ ପରିଣତ କରିବାରେ ସାହାଯ୍ୟ କରୁଛି, ଜୈବ ଗ୍ୟାସ ସୃଷ୍ଟି କରୁଛି। ବୁଝିହେଲା? ଏକ୍ଜାମ୍ପଲ ଏଇଠି ଦେଲା ଦେଖ, ବୀଜାଣୁ ଆଉ କବକ ପରି ଅନେକ ଅଣୁଜୀବ ଅମ୍ଳଜାନର ଅନୁପସ୍ଥିତିରେ, ମାନେ ୱିଦାଉଟ ଅକ୍ସିଜେନର ଉପସ୍ଥିତିରେ, ହେଲା, ଏମାନେ ରହିପାରନ୍ତି। ଏହି ଅଣୁଜୀବ ମାନଙ୍କ ମଧ୍ୟରୁ କେତେକ ବୀଜାଣୁ ପରିବେଶ କିମ୍ବା ଘରୁ ନିର୍ଗତ ଅପରିଷ୍କାର ଜଳରେ ଥିବା ଉଦ୍ଭିଦ ଓ ପ୍ରାଣୀ ଜନିତ ବର୍ଜ୍ୟବସ୍ତୁକୁ ବିଘଟନ କରିପାରନ୍ତି। ବୁଝିହେଲା? ତ ଏହି ପ୍ରକ୍ରିୟା ସମୟରେ ସେମାନେ ଅଙ୍ଗାରକାମ୍ଳ, ଯେଟା ତମେ କହୁଛ କାର୍ବନ ଡାଇଅକ୍ସାଇଡ, ଓ ଆନୁପାତିକ ଭାବେ ଅଧିକ ମିଥେନ ଗ୍ୟାସ, ମିଥେନକୁ କୁହାଯାଏ CH4। ହେଲା, ମୁଁ କହିକି ଆସିଥିଲି ଏବେ, ମିଥେନ ଗ୍ୟାସର ମିଶ୍ରଣ ନିର୍ଗତ କରନ୍ତି। ଏ ଯୋଉ ମିଥାନୋଜେନ ନାମକ ବ୍ୟାକ୍ଟେରିଆ ଦ୍ଵାରା ଏଗୁଡା ସବୁ ସୃଷ୍ଟି ହୋଇଥାଏ। ଏହି ଗ୍ୟାସକୁ ରୋଷେଇ କାର୍ଯ୍ୟ, ଜଳ ଗରମ କରିବା, ହେଲା, ବିଦ୍ୟୁତ ଉତ୍ପାଦନ କରିବା, ହେଲା, ଆଉ ଯାନବାହନ ଚଲେଇବା ପାଇଁ ଇନ୍ଧନ ରୂପେ ଏଗୁଡିକୁ ବ୍ୟବହାର କରାଯାଏ। ହେଲା, କୋଉ ରୂପେ ବ୍ୟବହାର କରାଯାଏ ନା ଇନ୍ଧନ ରୂପେ ଏଗୁଡିକୁ ବ୍ୟବହାର କରାଯାଏ। ମନେ ରହିବ। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ବୀଜାଣୁ ସମ୍ବନ୍ଧରେ ଅଧ୍ୟୟନ ତମର ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହଉଛି ବୈଜ୍ଞାନିକ ଡକ୍ଟର ଆନନ୍ଦ ମୋହନ ଚକ୍ରବର୍ତ୍ତୀ କରିଥିଲେ। ହେଲା, ଜାଣିଲା? ତ ଏବେ ଆସି ଜାଣିବା ପେଟେଣ୍ଟ କଣ। ପେଟେଣ୍ଟ କଣ? What is patent? ଦେଖ, ପେଟେଣ୍ଟ ହଉଛି, ପେଟେଣ୍ଟ ଗୋଟେ କଣ? ପେଟେଣ୍ଟ ହଉଛି ଗୋଟେ ଉପାଧି ପିଲାମାନେ। ପେଟେଣ୍ଟ ହଉଛି ଗୋଟେ ଉପାଧି। ହେଲା, ଜଣେ ବ୍ୟକ୍ତିକୁ ଦିଆଯାଉଥିବା ଏକ କପିରାଇଟ। ଏଟା ଗୋଟେ କପିରାଇଟ ଦିଆଯାଏ, ଯାହାଦ୍ୱାରା ଅନ୍ୟ କେହି ତାଙ୍କ ଉଦ୍ଭାବନାକୁ ବିନା ଅନୁମତିରେ ନକଲ ବା ବ୍ୟବହାର କିମ୍ବା ବିକ୍ରୟ କରିପାରିବେ ନାହିଁ। ସେଇଥିପାଇଁ ଏଟାକୁ କୁହାଯାଏ ପେଟେଣ୍ଟ। ମାନେ ଜଣକ ବିନା ପରମିଶନ ଜଣେ ଚାହିଁଲେ ବି ତା ଅଧିକାରକୁ କେହି ଜଣେ କ୍ଷୁଣ୍ଣ କରିପାରିବ ନାହିଁ। ହେଲା, ଏଟା ଗୋଟେ କପିରାଇଟ ଟା। ବୁଝିହେଲା? ଏବେ ଆସି ଜାଣିବା ଅଣୁଜୀବ ଆଉ ଖାଦ୍ୟ। ମାନେ ଆମ ଏଇ ଯୋଉ ପରିବେଶର ଅଣୁଜୀବ ଗୁଡିକ ରହୁଛନ୍ତି, ସେଇ ପରିବେଶର ଅଣୁଜୀବ ଗୁଡିକ ରହିବା ଯୋଗୁଁ ଆମର କଣ ଉପକାର ହଉଛି, ଖାଦ୍ୟ ସହିତ ତାଙ୍କର ସମ୍ପର୍କ କଣ, ହେଲା, ସେଇ ବିଷୟରେ ଆମକୁ ବର୍ତ୍ତମାନ ଜାଣିବାର ଅଛି। ଠିକ ଅଛି? ଆଚ୍ଛା, ଆସ ଜାଣିବା କଣ କହୁଛି। ଫାଷ୍ଟ ଆମେ ଜାଣିବା ଇଷ୍ଟ ବିଷୟରେ ଜାଣିବା। ଠିକ ଅଛି? ଫାଷ୍ଟ କିଛି ଜାଣିବା ଇଷ୍ଟ ବିଷୟରେ। ଦେଖ, ଇଷ୍ଟ ହଉଛି ଗୋଟେ ପ୍ରକାରର ଅଣୁଜୀବ, ଏ ହଉଛି ଗୋଟେ ପ୍ରକାରର କବକ। ହେଲା, କଣ ଏଟା? ଗୋଟେ କବକ। ଉଷ୍ମ ପରିବେଶରେ, ମାନେ ଗରମ ପରିବେଶରେ ଇଷ୍ଟର ଉତ୍ତମ ବୃଦ୍ଧି ହୋଇଥାଏ। ହେଲା, ଇଷ୍ଟଟା କେଇଠି ବେଶୀ ଉତ୍ତମ ବୃଦ୍ଧି ହୋଇଥାଏ ନା ଉଷ୍ମ ପରିବେଶରେ। ସେଥିପାଇଁ ଦେଖିଥିବ ତମେ ଯୋଉ ପାଉଁରୁଟି ଯୋଉ ତିଆରି କରାଯାଏନି କି, ପାଉଁରୁଟିର ତମକୁ ଇଷ୍ଟ ପାଉଡର ସବୁ ମିଶାଯାଏ। ଇଷ୍ଟ ପାଉଡରଟା ତାକୁ ଗରମ କଲେ, ଉତ୍ତପ୍ତ କଲେ ହିଁ ସେ ହଉଛି ତାର କମାଲ ଦେଖାଏ। ବୁଝିହେଲା? ତ ଅନ୍ୟ ଜୀବଙ୍କ ପରି ଇଷ୍ଟ କଣ କରେ ନା ଶ୍ୱାସକ୍ରିୟା କରେ ଓ ଖାଦ୍ୟକୁ ଭାଙ୍ଗି ନିଜର ବୃଦ୍ଧି ପାଇଁ ଶକ୍ତି ନିର୍ଗତ କରେ। ହେଲା, ଏବଂ ବଂଶ ବୃଦ୍ଧି କରେ। ଏହି ପ୍ରକ୍ରିୟା ସମୟରେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। କଣ ନିର୍ଗତ ହୁଏ? ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଇଷ୍ଟ ମଧ୍ୟ ଅଳ୍ପ ପରିମାଣର ସ୍ୱରାସାର, ଆଲକୋହଲ ଇତ୍ୟାଦି ଉତ୍ପାଦନ କରେ। ଜାଣିହେଲା? କଣ ଉତ୍ପନ୍ନ କରେ? ସୁରାସାର ଆଉ ବା ଆଲକୋହଲ ଉତ୍ପାଦନ କରେ। ଇଷ୍ଟ ତମର ରୁଟି, କେକ୍ ଏଗୁଡା ସବୁ ଫୁଲେଇବାର ମଧ୍ୟ ସାହାଯ୍ୟ କରିଥାଏ। ଜାଣିପାରିଲ ଇଷ୍ଟ ବିଷୟରେ? ସେମିତି ଆଉ ଗୋଟେ ଅଣୁଜୀବ ବିଷୟରେ ଜାଣିବା। ଦେଖ, ଲାକ୍ଟୋବାସିଲସ୍ ଗୋଟେ ଅଣୁଜୀବ ଅଛି, ତା ନାଁ ହଉଛି କଣ ନା ଲାକ୍ଟୋବାସିଲସ୍। ସେ ବି ମଧ୍ୟ କିଣନ କରେ। କେମିତି କିଣନ କରେ ନା ଦେଖ, ଇଷ୍ଟ ବ୍ୟତୀତ ଅନ୍ୟ କିଛି ଅଣୁଜୀବ ଅଛନ୍ତି, ଯେପରିକି ଲାକ୍ଟୋବାସିଲସ୍ କିଣନ ପ୍ରକ୍ରିୟାରେ ପଖାଳ, ଦହି, ଇଡଲି, ଦୋସା ତିଆରି ପାଇଁ ପିଠଉ ପ୍ରସ୍ତୁତ କରାଯାଏ। ମାନେ ଖଟା ବନେଇ ଦିଅନ୍ତି ନା, ମାନେ ଖାଦ୍ୟଟାକୁ ପୁରା ଖଟା କରିଦିଅନ୍ତି। ହେଲା, ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଖାଦ୍ୟଟାକୁ ପୁରା ଖଟା ବନେଇ ଦିଅନ୍ତି। ଦେଖ, ସେଇ କଥା କହୁଛି। ଲାକ୍ଟୋବାସିଲସ୍ ବୀଜାଣୁ କ୍ଷୀରରେ ଥିବା ଶର୍କରା, ଯେଟାକୁ ତମେ କହୁଛ ଲାକ୍ଟୋଜ, ଶର୍କରାର ନାଁ କଣ? କ୍ଷୀରରେ ଥିବା ଶର୍କରାର ନାଁ ହଉଛି ଲାକ୍ଟୋଜ। ହେଲା, ତାକୁ ଖାଦ୍ୟ ରୂପେ ବ୍ୟବହାର କରି ନିଜର ସଂଖ୍ୟା ବୃଦ୍ଧି କରେ ଓ ଦହି ପରିଣତ କରିବା ପାଇଁ କ୍ଷୀରକୁ କିଣନ କରେ। କଣ କରେ? କିଣନ କରେ। କିଣନ ସମୟରେ ଏହି ବୀଜାଣୁ ଲାକ୍ଟିକ ଅମ୍ଳ ନିର୍ଗତ କରେ, ଯେଟାକୁ ତମେ କହୁଛ ଲାକ୍ଟିକ ଏସିଡ। ହେଲା, କଣ ତିଆରି କରେ? ଲାକ୍ଟିକ ଏସିଡ। ହେଲା, ଯାହା ଦହିକୁ ଖଟା କରିଦିଏ। ଏହି ବୀଜାଣୁ ଇଏ ବି ମଧ୍ୟ ତମର କୋଉଠି ଭଲ ବଢେ? ଉଷ୍ମ ପରିବେଶରେ। ଇଏ ବି ମଧ୍ୟ ତମର ଉଷ୍ମ ପରିବେଶରେ ଭଲ ବଢିଥାଏ। ବୁଝିହେଲା? ସେମିତି ଆଉ ଗୋଟେ ବୀଜାଣୁ ଅଛି, ତା ନା କଣ ନା ରାଇଜୋବିୟମ ବୀଜାଣୁ। ନା ବି ଶୁଣିଥିବ, ରାଇଜୋବିୟମ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିବାରେ ହେଲ୍ପଫୁଲ ହୁଏ। ମନେ ପଡୁଛି କି? ଯବକ୍ଷାରଜାନ ବିବନ୍ଧନ କରିବାରେ ସାହାଯ୍ୟ କରେ ତମର କିଏ? ରାଇଜୋବିୟମ। ଦେଖ, ସେ କହୁଛି ସେ କଥା, ରାଇଜୋବିୟମ ପରି ବୀଜାଣୁ ଡାଲି ଜାତୀୟ ଚେରରେ ଗଣ୍ଠି ତିଆରି କରେ। ଏମିତିଆ ସବୁ ଗଣ୍ଠି ତିଆରି କରିବ, ସେଥିରେ ବାସ କରେ। ଏହି ଗଣ୍ଠିକୁ ନୋଡୁଲ ବୋଲି କୁହାଯାଏ। ତ ସେଇ ଯୋଉ ଗଣ୍ଠି ତିଆରି କରିକି ରହେ, ତାକୁ କଣ କୁହାଯାଏ ନା ନୋଡୁଲ ବୋଲି କୁହାଯାଏ। ଶିମ୍ବ, ମଟର, ମସୁର ଏଇ ସବୁ ଡାଲି ଜାତୀୟ ଉଦ୍ଭିଦର ମୂଳରେ ଏହିପରି ନୋଡୁଲରେ ରାଇଜୋବିୟମ ବୀଜାଣୁ ରହିଥାଏ। ହେଲା, କିଏ ରହିଥାଏ? ରାଇଜୋବିୟମ ବୀଜାଣୁ ରହିଥାଏ। ଏହି ବୀଜାଣୁ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଉଦ୍ଭିଦ ଉପଯୋଗୀ କରାଏ। ହେଲା, ରାସାୟନିକ ସାର ପ୍ରୟୋଗ ବିନା ଏହା ଉଦ୍ଭିଦକୁ ଭଲ ଭାବରେ ବୃଦ୍ଧି କରିବାରେ ସାହାଯ୍ୟ କରେ। ଜାଣି ହେଲା? ହେଲା, ଇଏ ଥିଲା ତମର କଣ ରାଇଜୋବିୟମ ବୀଜାଣୁ ବିଷୟରେ ଥିଲା। ହେଲା, ଏବେ ଆସ ଯାହା ପଢିବା ବିସ୍ମୟକର ସୂକ୍ଷ୍ମ ଶୈବାଳ। ସୂକ୍ଷ୍ମ ଶୈବାଳ କଣ? ଇଏ 3 ମାର୍କିଆ କ୍ୱେଶ୍ଚନ ବା 5 ମାର୍କିଆ କ୍ୱେଶ୍ଚନ ପରୀକ୍ଷାର ପଡିପାରେ, ତେଣୁ ଆକୁ ଟିକେ ଭଲସେ ପଢିବ। ଓ ଜଳରେ ଥିବା କ୍ଷୁଦ୍ର ସହାୟକ। ଆସ ଜାଣିବା ସୂକ୍ଷ୍ମ ଶୈବାଳ କଣ। ପୁରା ଲେଖିଦେଇଛି ନୋଟ୍ସ ବନେଇକି, ଆରାମସେ ଏଗୁଡା ପଢିଦବ। ଦେଖ, ସୂକ୍ଷ୍ମ ଶୈବାଳ ହଉଛି ଉଦ୍ଭିଦ ପରି ଅଣୁଜୀବ, ମାନେ ଉଦ୍ଭିଦ ପରିଆ ଭଳିଆ ଗୋଟେ ଅଣୁଜୀବଟେ, ଯେଉଁମାନେ ପାଣି, ମାଟି, ବାୟୁ ଓ ଗଛରେ ମଧ୍ୟ ରହିପାରିବେ। ସେମାନେ ସୂର୍ଯ୍ୟ କିରଣ ବ୍ୟବହାର କରି ନିଜର ଖାଦ୍ୟ ନିଜେ ତିଆରି କରନ୍ତି। କାହାକୁ ବ୍ୟବହାର କରିକି? ସୂର୍ଯ୍ୟ କିରଣକୁ ବ୍ୟବହାର କରି। ଏହି ପ୍ରକ୍ରିୟା ସମୟରେ ସେମାନେ ଅମ୍ଳଜାନ ନିର୍ଗତ କରନ୍ତି। କଣ ନିର୍ଗତ କରନ୍ତି? ଅମ୍ଳଜାନ ବା ଅକ୍ସିଜେନ ଯେଟା କହୁଛ, ଏବଂ ପୃଥିବୀର ଅମ୍ଳଜାନର ଅଧାରୁ ଅଧିକ ଉତ୍ପାଦନ କରନ୍ତି। ହେଲା, ମାନେ ପୃଥିବୀର ଅମ୍ଳଜାନର ଅଧାରୁ ଅଧିକ ଭାଗ ମାନେ ଏଇମାନେ ହିଁ ଉତ୍ପାଦନ କରନ୍ତି। ସୂକ୍ଷ୍ମ ଶୈବାଳ ଗୁଡ଼ିକ ପୋଷକ ତତ୍ତ୍ୱରେ ପୂର୍ଣ୍ଣ ହୋଇଥିବାରୁ ଅନେକ ଜଳଚର ପ୍ରାଣୀ ମାନଙ୍କର ଖାଦ୍ୟ ଉତ୍ସ ଭାବେ କାର୍ଯ୍ୟ କରେ। ହେଲା, ତାହେଲେ ଏଗୁଡା କାହାର ଖାଦ୍ୟ ରୂପେ କାମ କରନ୍ତି ନା ହଉଛି ଅନେକ ଜଳଚର ପ୍ରାଣୀଙ୍କର ଖାଦ୍ୟ ରୂପେ ବ୍ୟବହୃତ ହୁଅନ୍ତି। ବୁଝିହେଲା? ଏକ୍ଜାମ୍ପଲ ଦେଇଦବ ଯେ ସ୍ପିରୁଲିନା, କ୍ଲୋରେଲା, ଡାଇଏଟମ ଏଗୁଡା ସବୁ ସୂକ୍ଷ୍ମ ଶୈବାଳ। ତାହେଲେ ସୂକ୍ଷ୍ମ ଶୈବାଳର କେଉଁଗୁଡାକ ଏକ୍ଜାମ୍ପଲ ଅଛି? ସ୍ପିରୁଲିନା, କ୍ଲୋରେଲା, ଡାଇଏଟମ ଏଗୁଡା ସବୁ ହେଲେ ତମର ସୂକ୍ଷ୍ମ ଶୈବାଳ। ଏଗୁଡାକ ମଣିଷ ଦ୍ଵାରା ସ୍ୱାସ୍ଥ୍ୟପ୍ରଦ ପୂରକ ଖାଦ୍ୟ ତଥା ଔଷଧ ଭାବେ ବ୍ୟବହାର କରାଯାଏ। ତାମାନେ ଆଙ୍କୁ ମଣିଷ ମାନଙ୍କର ଖାଦ୍ୟ ରୂପେ ବି ବ୍ୟବହାର କରାଯାଏ ଆଉ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ। ଠିକ ଅଛି। ସୂକ୍ଷ୍ମ ଶୈବାଳ ଗୁଡ଼ିକ ପାଣିକୁ ସଫା ରଖିବାରେ ସାହାଯ୍ୟ କରିବା ସହ ଜୈବ ଇନ୍ଧନ ତିଆରି କରନ୍ତି। ଏଗୁଡା ସବୁ ଜୈବ ଇନ୍ଧନ ତିଆରି କରନ୍ତି, ମନେ ରଖିବ। ଠିକ ଅଛି। ନେକ୍ସଟ, ଏଇ ଗୋଟେ କଥା ପିଲାମାନେ ନୋଟ କରିକି ମନେ ରଖିବ, 1 ମାର୍କିଆ କ୍ୱେଶ୍ଚନ ଆସିପାରେ। ଦେଖ, ସ୍ପିରୁଲିନା କଣ ନା ସ୍ପିରୁଲିନା ଗୋଟେ ପ୍ରକାର ହଉଛି ନୀଳ ସବୁଜ ଶୈବାଳ, ଯେଟାକୁ କହୁଛ ବିଜିଏ ବା ବ୍ଲୁ ଗ୍ରୀନ ଆଲଗି। କିସ କୁହାଯାଏ ୟାକୁ? Blue green algae. ଇଏ ହଉଛି ଗୋଟେ ନୀଳ ସବୁଜ ଶୈବାଳ, ଯାହାକୁ ସୁପର ଫୁଡ ଭାବେ ବିବେଚନା କରାଯାଏ। ତାହେଲେ ପରୀକ୍ଷାରେ କ୍ୱେଶ୍ଚନ ପକେଇବ ଯେ ସୁପର ଫୁଡ ଭାବେ କାହାକୁ ବିବେଚନା କରାଯାଏ? ସ୍ପିରୁଲିନାକୁ। ଏହା ଆମ ପାଇଁ ଭିଟାମିନ B12 ର ଏକ ଉତ୍ତମ ଖାଦ୍ୟର ଉତ୍ସ ରୂପେ ବ୍ୟବହାର କରାଯାଏ, ମନେ ରଖିବ। ଏହାର ଶରୀର ଓଜନର 60%ରୁ ଅଧିକ ପ୍ରୋଟିନ ଆଉ ସାମାନ୍ୟ ପରିମାଣର ଚର୍ବି, ଯେଟାକୁ ତମେ କହୁଛ ଲିପିଡ, ହେଲା। ଆଉ କଣ? ଶର୍କରା, ଯେଟାକୁ ତମେ କହୁଛ କଣ? କାର୍ବୋହାଇଡ୍ରେଟ, କାର୍ବୋହାଇଡ୍ରେଟ ରହିଥାଏ, ହେଲା। ଏଇଭଳି ଭାବେ ଆକୁ ବ୍ୟବହାର କରାଯାଏ। ଏବେ ପିଲାମାନେ ଆସି ଦେଖିବା, କୋଷକୁ ଜୀବନର ମୌଳିକ ଏକକ ବୋଲି କାହିଁକି ବିବେଚନା କରାଯାଏ? ଦେଖିବା ଆସ। ଦେଖ, ତମେ ଜାଣିଛ, ଆଗରୁ ବି ଆମେ କହିଛେ ଯେ ଯେତେ ସବୁ ଜୀବ ଅଛନ୍ତି, ତାଙ୍କ ଶରୀର କୋଷ ନାମକ କ୍ଷୁଦ୍ର ଏକକରେ ଗଠିତ ହେଇଥାଏ ଓ କୋଷରେ ଥିବା ବିଭିନ୍ନ ଉପାଦାନ ଜୀବକୁ ବିଭିନ୍ନ କାର୍ଯ୍ୟ କରିବାରେ ସାହାଯ୍ୟ କରେ, ହେଲା। କୋଷର ଯାହା ସବୁ ଉପାଦାନ ଅଛି, ମଣିଷକୁ ବା ତମର ଅଲଗା କୌଣସି ଜୀବକୁ ତାକୁ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ସମସ୍ତ ଉଦ୍ଭିଦ ଓ ପ୍ରାଣୀଙ୍କ ଶରୀର ଅନେକ କୋଷରେ ଗଠିତ, ତେଣୁ ସେମାନଙ୍କୁ ବହୁକୋଷୀ ବୋଲି କୁହାଯାଏ। ତେଣୁ ପିଲାମାନେ, ଆମେ ଜାଣିଲେ ଯେ କୋଷ ହଉଛି ଦି ଭାଗରେ ଭାଗ କରାହେଲା। ଗୋଟେ ହଉଛି ଏକକୋଷୀ, ଗୋଟେ ହଉଛି ଏକକୋଷୀ, ଆଉ ଗୋଟେ ହଉଛି ପିଲାମାନେ ତମର ବହୁକୋଷୀ, ହେଲା। ଗୋଟେ ହଉଛି ଏକକୋଷୀ, ଆଉ ଗୋଟେ ହଉଛି ବହୁକୋଷୀ। ଠିକ ଅଛି। ତାହେଲେ ଏକକୋଷୀ ଜୀବ ହଉଛି କିଏ? କିଏ କହିପାରିବ ଏକକୋଷୀ ଜୀବ କିଏ? ଏମିବା, ହେଲା। ଏକକୋଷୀ ଜୀବ ହଉଛି ଏମିବା। ସେମିତି ବହୁକୋଷୀ ଜୀବ ମାନଙ୍କ କୋଷ ଗୁଡିକ ପୃଥକ ଭାବରେ ବିଶେଷ କାର୍ଯ୍ୟ କରନ୍ତି, କିନ୍ତୁ ବଞ୍ଚିବାର ସମ୍ଭାବନା ବୃଦ୍ଧି କରିବା ପାଇଁ ପରସ୍ପର ସହିତ ସହଯୋଗ କରନ୍ତି, ହେଲ୍ପଫୁଲ ହୁଅନ୍ତି ପରସ୍ପର ସହିତ। ଯେଉଁମାନଙ୍କ ଶରୀର ଗୋଟେ କୋଷରେ ତିଆରି, ସେମାନଙ୍କୁ ଏକକୋଷୀ କୁହାଯାଏ। ଏକ୍ଜାମ୍ପଲ ଦେଇଦବ, ବୀଜାଣୁ, ପ୍ରୋଟୋଜୁଆ, ଏଗୁଡା ସବୁ ହେଲା ତମର ଏକକୋଷୀର ଉଦାହରଣ। ଏମାନେ ବଞ୍ଚିବା ପାଇଁ ଗୋଟେ କୋଷରେ ସମସ୍ତ କାର୍ଯ୍ୟ କରନ୍ତି, ମାନେ ତାଙ୍କର ଖାଇବା ହେଲା ଆଉ ବର୍ଜ୍ୟବସ୍ତୁ ବାହାର କରିବା ସବୁ ତାଙ୍କର ଗୋଟିଏ ବାଟେ ହିଁ ହୋଇଯାଏ, ହେଲା। ତ ଯେଇ ବାଟେ ଖାଇବେ ସେଇ ବାଟେ ହଗିଦେବେ, ଯେଇ ବାଟେ ହଗିଦେବେ ସେଇ ବାଟେ ଖାଇଦେବେ, ନାଇଁ? ତେଣୁ ଏଇଟା ଏଗୁଡାକ ସେମାନେ ଗୋଟେ କୋଷରେ ଏଗୁଡାକ ତାଙ୍କ ଶରୀରଟା ତିଆରି ହେଇଥାଏ, ହେଲା। ବୁଝିହେଲା? ଇଏ ଥିଲା ତମର କଣ ନା ହଉଛି ଅଣୁଜୀବ ଜଗତ ବିଷୟର ଡିଟେଲ ଏକ୍ସପ୍ଲାନେସନ ଥିଲା। ଠିକ ଅଛି ପିଲାମାନେ, ମାତ୍ର ତିନୋଟି କ୍ଲାସରେ ଆମେ ସାରିଲେ, ହେଲା। ଆଉ ବି ଆମେ ଚେଷ୍ଟା କରିବା ତମ ପାଇଁ ଆହୁରି ନୋଟ୍ସ ନେଇ ଆସିବା, ହେଲା। ଯେହେତୁ ତମ ବହିର ଟିକେ କିଟିମିଟିଆ କରିକି ଦେଇଛି, ମୁଁ ତମକୁ ପୁରା ଡିଟେଲ ପୁରା ନୋଟ୍ସ ବନେଇ ଦେଇକି ଦେଇ ଦଉଛି, ହେଲା। କିନ୍ତୁ ପିଲାମାନେ, ମୁଁ ତମକୁ ଏଇଟାକୁ ସବୁ ଫ୍ରିର ଦେଇଦେବି, କିନ୍ତୁ ଗୋଟେ କଣ୍ଡିସନ ତମ ମାନଙ୍କୁ କଣ ନା ହଉଛି ଟିକେ ହଉଛି ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କର, ୱାଚ୍ ଟାଇମ ବଢାଅ। ଠିକ ଅଛି? ତେବେ ଯାଇକି ମୁଁ ତମକୁ ଫ୍ରିରେ ଦେବି ସବୁ କୋଶ୍ଚେନ ଗୁଡିକ, ହେଲା। ଠିକ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ କଣ କରିବା? ଆଉ କିଛି ଏମିତି ମଜାଦାର ଭିଡିଓ ନେଇ ଆସିବା ତମ ପାଇଁ, ଯାହାଫଳରେ ତମେ ମାନେ ଦେଖିକି ତାକୁ ନୋଟ୍ସ ବନେଇ ପାରିବ। ଠିକ ଅଛି, ଆଜି ପାଇଁ ଏତିକି ଥାଉ। ଓକେ।